ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସ୍ୱତନ୍ତ୍ର ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହରିଶ। ଆଜି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ଶହ ଶହ ବର୍ଷ ପଛକୁ ନେଇଯିବି, ଯାହା ନିଜେ ଦାବି କରୁଛନ୍ତି ରଜାଙ୍କର, ଯାହା ଥିଲା ନନ୍ଦପୁର ବିକ୍ରମାଦିତ୍ୟ ଦେବ ସିଂ ରାୟ ଯେ ରଜା ଥିଲେ, ତାଙ୍କର ବଂଶଧର। ଆସନ୍ତୁ ପଚାରି ବୁଝିବା ତାଙ୍କ ସହିତ ଯେ ନନ୍ଦପୁର ଐତିହ୍ୟ କ'ଣ ରହିଛି, ନନ୍ଦପୁର ଇତିହାସ କ'ଣ ରହିଛି, ନନ୍ଦପୁର ବତ୍ରି ସିଂହାସନ, ରାନୀ ଦୁଡୁମା ଏବଂ ମା ଠାକୁରାଣୀଙ୍କର ପୀଠର ଇତିହାସ କ'ଣ ରହିଛି, କେଉଁ କାରଣରୁ ରଜା ନନ୍ଦପୁର ଛାଡ଼ିକି ଜୟପୁରକୁ ବସବାସ କଲେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ତାଙ୍କର ବଂଶଧର ଆମ ନିକଟ ଉପସ୍ଥିତ ଅଛନ୍ତି। ଭାଇ, ଆପଣଙ୍କୁ ଏକ ସ୍ୱତନ୍ତ୍ର ବ୍ଲଗ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଭିଉର୍ସମାନଙ୍କୁ କୁହନ୍ତୁ, ଆପଣଙ୍କ ନାଁ କ'ଣ? ବୁଦ୍ଧୁ ଦଳପତି। ଆଚ୍ଛା, କ'ଣ ରହିଛି ନନ୍ଦପୁର ଐତିହ୍ୟ? ଆପଣମାନଙ୍କର ଯେଉଁ ଆପଣ ଯେଉଁ ଦାବି କରୁଛନ୍ତି ଯେ ଆପଣମାନଙ୍କର ଲୋକେ ଯିଏକି ରଜାଙ୍କର ବଂଶଧର ଥିଲେ ଏବଂ ଆପଣମାନଙ୍କର ଯେଉଁ ଏଇ ନନ୍ଦପୁରକୁ ଆସିବା ବୟାନ ଥିଲା, ଆଜି ଆପଣମାନେ ନନ୍ଦପୁରକୁ କେମିତି ଆସିଲେ ଏବଂ କ'ଣ ହେଇଛି ଆପଣମାନଙ୍କ ଭିତରେ? ଏତେ ବର୍ଷ ପରେ ଆପଣ ନନ୍ଦପୁର ପାଦ ଦେଲ, କ'ଣ ଐତିହ୍ୟ ରହିଛି? ଏ ଗୋଟେ ଯୁଗ ଶେଷ ହେଲା ପର୍ଯ୍ୟନ୍ତରେ ଏ ବୁଢ଼ୀ ଠାକୁରାଣୀ ଫାଷ୍ଟ ଜନ୍ମଲା, ତାରପରେ ଯାଇକରି ସବୁ ସେ ଗର୍ଭବତୀ ଦୁଇଟା ଘର ଯାକ ଜନ୍ମଲା। ତ ତେବେ ଆମେ ସେଇ ଗୁରୁମାଇ ଗୋଟେ ଝିଅকে ଲାଗଲା, ସେ ଆସିକରି ସତ୍ୟ ଖାଟବା ପାଇଁ ଆମେ ନନ୍ଦପୁର ଜାଗା ବତି ସିଂହାସନ ମାଣ୍ଡଲୁ। ଆଚ୍ଛା, ଏଇଟା ଆପଣମାନେ କେମିତି ଜାଣିଲେ ଯେ ଆପଣମାନଙ୍କର ନନ୍ଦପୁର ଐତିହ୍ୟ, ନନ୍ଦପୁର ଇତିହାସ ସହିତ ଆପଣମାନେ ଜଡ଼ିତ ଅଛନ୍ତି? କେମିତି ଜାଣିଲେ? ଆନି ଦାଦି ମନ ଏମିତି ଶିଖାଇଲା ରେ ଆମକେ। ଆମକେ ଆମର ଲୋକ ବାଗ ଅଛନ୍ ନନ୍ଦପୁର ଏନେ ବେଶୀ ଲୋକ ଲାଇଲା, ତ ସେ ଏରିଆ ମାତଲି ବ୍ଲକରେ ବେଶୀ ଲୋକ ଅଛନ୍। ହେଲେ ତାଙ୍କର ସଙ୍ଗେ ଯା ନାହିଁ ଡାକି ନେଲେ, ତୁମେ ସେଥିରେ ବାଉଡ଼ି ନ ପାରସ, ଯେଟକି ବେଲକେ ମହାପ୍ରଭୁ ନାଇବେ ସେତ୍କି ବେଲକେ ତମକେ ରାସ୍ତା ଦେଖାଇବେ ବୋଲି ଏମିତି ଆନି ଦାଦି ମାନଙ୍କୁ କହିବାରୁ ଆମେ ନ ଆଇବାର ଆରେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେହେତୁ ରଜା କେଉଁ କାରଣରୁ ନନ୍ଦପୁର ଛାଡ଼ିକି ଜୟପୁରକୁ ବସବାସ କଲେ? ଏବେ ଆମର ଜି ଭଉଣୀକେ ପୂଜି ଦେଇକରି ରାତି ରାତି ରାଜା ମହାପ୍ରଭୁ କହତ ନାହିଁ। ଆଚ୍ଛା, କ'ଣ କାରଣ ହେଇଥିଲା ଯେ ଆପଣଙ୍କର ଝି ଭଉଣୀକୁ ରଜା ତାଙ୍କୁ ବଳି ଦେବାକୁ ପଡ଼ୁଥିଲା? ଏବେ ଗୋଟେ ଅରିଜନ ରାଜା ମାଗବା ପାଇଁ ଆସିଥିଲା। ଏ ଡମ ରାଜାକୁ ନ ଦେଇ ଏ ରାଜାକୁ ଦେଲେ ସରି ଏ ରାଜାଙ୍କର ପରିବାର ବୋଲିକରି ସେ ଭାରତକେ ଛାରଖାର କରିଦେଇଛି ବୋଲି ତାকে ନେଇକରି ପୂଜି ଦେଲା ୟାରେ। ପୂଜି ଦେଇ ରାତି ରାତି ଫାଲାଇଲା। ଏବେ ଗୋଟେ ଦଳପତି ଆସିଛି, ସେ ସାଣ ଲୋକ, ସାଣଟା ଦାଦର ଲୋକ, ତାকে ଉଠାଇ ଉଠାଇ ଥାକି ଗଲେ, ଫିଙ୍ଗି ଦେଇକରି ବାହାରିଗଲା। ଏବେ ସେ ଲୋକ ମିଶା ଅଛି। ନିଶ୍ଚିତ ଭାବରେ ଯାହା ଆମେ ତ ଯାହା ଜାଣିଥିଲୁ, ଦଳପତି ଖାନଦାନର ଏବେ ବି ବର୍ତ୍ତମାନ ନନ୍ଦପୁରରେ ବସବାସ କରୁଛନ୍ତି। ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆପଣଙ୍କର ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ ରହୁଛନ୍ତି କେମିତି? ଆପଣଙ୍କ ଜୀବନ ଜୀବିକା ଚାଲିଛି କେମିତି? ସେମିତି ଆନି ଦିନ ବଡ଼ା ଫୁଡ଼ା ଟିକେ ଲାଗ ଦେଲା, ସେଟା ତ କରିକରି ବଞ୍ଚିବାଟା ଆରେ। ଆପଣ ପୂଜା ଅର୍ଚ୍ଚନା କେମିତି କରୁଛନ୍ତି? ପୂଜା ଏମିତି ମଙ୍ଗଳବାର ଶୁକ୍ରବାର ଆରେ। ରଜାଙ୍କର ଯେତେବେଳେ ନନ୍ଦପୁର ଛାଡ଼ି ଜୟପୁରକୁ ବାସ କଲେ ଆପଣ, ତାପରେ ଆପଣ କେଉଁ ଜାଗାକୁ ଯାଇକି ରହୁଛନ୍ତି? ଆପଣଙ୍କର ଏବେ ବର୍ତ୍ତମାନ କେଉଁ ଜାଗାରେ ରହୁଛନ୍ତି, କେଉଁ ଗାଁରେ ରହୁଛନ୍ତି, କେଉଁ ସହର, କେଉଁ ଏରିଆରେ ଆପଣ ରହୁଛନ୍ତି? ଆମେ ବଡ଼ାଗୁଡ଼ା, ଯୋଡ଼ିଗୁଡ଼ା, ବଡ଼ାଗୁଡ଼ା 3 ନମ୍ବର ୱାର୍ଡ଼, ଯୋଡ଼ିଗୁଡ଼ା। ଆଚ୍ଛା, ବର୍ତ୍ତମାନ ଆପଣ ଝୋଡ଼ିଗୁଡ଼ାରେ ରହୁଛନ୍ତି। ଝୋଡ଼ିଗୁଡ଼ାରେ ଆପଣ କୌଣସି ମନ୍ଦିର ପ୍ରତିଷ୍ଠା କରୁଛନ୍ତି ନା କ'ଣ କରୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି? ଛୋଟ ଘର ଗୋଟେ ଅଛି, ଭଲ ଘର ଗୋଟେ ଅଛି, ମନ୍ଦିର ଅଛି ସେଠି। ଦୁଇଟା ଘର ଥିଲା, ହେଲେ ସେ ଦୁଇଟା ଘର ଯାକ ମହାପ୍ରଭୁ ବାସା କରିଦେଲା। ଆମେ ରାନ୍ଧି ଖାଇବା ଅସୁବିଧାରେ। ବର୍ତ୍ତମାନ ଆପଣ ପ୍ରଶାସନଙ୍କଠାରୁ କ'ଣ ସହଯୋଗ ଚାହୁଁଛନ୍ତି? ହେଲେ ଆମକେ ସେ ସିଂହାସନ ଗୋଟେ ଦରକାର, ଠାକୁରାଣୀ ମନ୍ଦିର ଗୋଟେ ଦରକାର, ଘର ଦରକାର, ଏ ତିନିଟା ତ ଦରକାର। ଆମେ ରହିବା ସବୁଆରି ଜାଗା ନାହିଁ କି ନାଇଁ ବାବା ଜାଗା ନାହିଁ ବୋଲା। ଏବେ ଲୋକମାନେ ଏ ନବୀନ ପଟ୍ଟନାୟକ ମୋଦି ସରକାର ହେଲେ ଖାଲି ଡାବୁ ଖାଇଟା ସବୁ ବାହାର କରଲା, ହେଲେ ଆମେ ବନ୍ଦ ମାରାଇଲେ ନାହିଁ କି ଲେଖିକରି 10 ଥର ଆପ୍ଲାଏ କଲେ ମିଶା କିଛି ପାଇପାରୁ ନାହିଁ। ଆରେ ସେମିତି ଅଧିକ ଅସୁବିଧା ପଡ଼ିଯାଉଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଯେଉଁ ରହୁଛନ୍ତି ଆପଣ ସେଇ ଜାଗାରେ, ତ ଆପଣ ରଜା ଗଲା ପରେ ଆପଣଙ୍କର ଐତିହ୍ୟ ପରମ୍ପରା ଯେଉଁ ପୂଜା ବିଧି ଏଇଟା କେମିତି ପାଳନ କରୁଛନ୍ତି? ଯାହା ଯାନି ଯାତ୍ରା ପୁନି ପର୍ବ ଆପଣ କେମିତି ପାଳନ କରୁଛନ୍ତି? ଏ ଚୈତ୍ର ଚୈତ ପର୍ବକେ ବର୍ଷ ବର୍ଷ ଅଳ୍ପଡ଼ା ଆଇଲାନି, 3 ବର୍ଷ ହେଲା। ହେଲେ ଦଶରା ଗୋଟେ କରିବୁ, ଚୈତ ପର୍ବ ଗୋଟେ କରିବୁ, ଆରେ ଅଳ୍ପଡ଼ା ଗୋଟେ, ଦଶରା ଗୋଟେ, ଏ ଦୁଇଟା ମେନ୍ ଜିନିଷ। ନିଶ୍ଚିତ ଭାବରେ ଆମ ସହିତ ସିଧାସଳଖ ଜଡ଼ିତ ଥିଲେ ଯିଏକି ନିଜେ ଦାବି କରୁଛନ୍ତି ସେ ରଜା ଅମଳରୁ ତାଙ୍କର ଯେ ପୂର୍ବପୁରୁଷ ରହିଛନ୍ତି, ସେ ରଜାଙ୍କର ବଂଶଧର ଥିଲେ ଏବଂ ରଜା ଅମଳରୁ ସେମାନେ ନନ୍ଦପୁର ବସବାସ କରୁଥିଲେ। ଏବଂ ନନ୍ଦପୁର ରଜା ଯିଏକି ବିକ୍ରମାଦିତ୍ୟ ଦେବ ସିଂହ ରାୟ ଯିଏ ଥିଲେ, ତାଙ୍କର ଭଉଣୀ ଥିଲା। ତାଙ୍କ ଭଉଣୀ ଦେଖିବାରେ ବହୁତ ସୁନ୍ଦର। ଯାହା ତାଙ୍କର ଲୋକ କଥା କହିବା କିମ୍ବା ତାଙ୍କ ଅଜା ଅମଳରୁ, ତାଙ୍କର ପୂର୍ବପୁରୁଷରୁ ଯେଉଁ କଥାଟା କହି ଆସୁଛନ୍ତି ଯେ କି ତାଙ୍କ ରାଣୀଟା ଯେ, ସରି, ତାଙ୍କ ଭଉଣୀ ଥିଲେ, 12 ଭାଇଙ୍କ ମଧ୍ୟରୁ ସେ ଜଣେ ଭଉଣୀ ଥିଲେ, ସେ ନାଇଁ ବହୁତ ସୁନ୍ଦର ଥିଲେ। ଯାହା କହିବା, ନନ୍ଦପୁରରେ ହରିଜନ ସମ୍ପ୍ରଦାୟର ରଜା ଜଣେ ଥିଲେ, ଯିଏକି ତାଙ୍କ ଭଉଣୀକୁ ପ୍ରେମ କରି ବସିଥିଲେ ଏବଂ ତାଙ୍କୁ ବିବାହ ପାଇଁ ରଜାଙ୍କ ଠାରେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ରଜା ସେ ପ୍ରସ୍ତାବକୁ ଖାରଜ କରିଦେଇଥିଲେ ଏବଂ ତାଙ୍କର ଏତେ ମାତ୍ରାରେ ଭୟଭୀତ ଥିଲା ଯେ କି ତାଙ୍କ ଭଉଣୀକୁ ବଳି ମଧ୍ୟ ଦେଇ ଦେଇଥିଲେ। କାରଣ ଯଦି ଭଉଣୀ ଯଦି ଜୀବିତ ରହିବ, ତାହେଲେ ଆମେ ଏଇ ରଜାଙ୍କ ସହିତ ଯୁଦ୍ଧ କରିହେବ। ସେଥିପାଇଁ ତାଙ୍କ ଭଉଣୀକୁ ବଳି ପ୍ରଥା ଦେଇ ସିଏ ନନ୍ଦପୁର ଛାଡ଼ି ବାସକୁ ଜୟପୁରକୁ ବାସ କରିଥିଲେ। ଆସନ୍ତୁ, ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ଏହା ଥିଲା ନନ୍ଦପୁର ଐତିହ୍ୟ ପରମ୍ପରା। ଲୋକେ କହିବେ ସତ ମିଛ ଯାହା ଆପଣମାନେ ଜାଣିପାରିବେ, କିନ୍ତୁ ଗୋଟିଏ କଥା, ଭକ୍ତି, ବିଶ୍ୱାସ, ଆସ୍ଥା ମଧ୍ୟରେ ରହିଛି। ବନ୍ଦ କର।